ଭାଇ ଓ ଭଉଣୀମାନେ, ଯୀଶୁଙ୍କ କଷ୍ଟ କେବଳ କ୍ରୁଶରେ ନୁହେଁ, ତାହା ରାତିରୁ ହିଁ ଗେତ୍ସମାନି ବଗିଚାରୁ ଆରମ୍ଭ ହୋଇଥିଲା। ସେ ଏକାକୀ ପ୍ରାର୍ଥନା କଲେ। ତାଙ୍କର ଝାଳ ରକ୍ତର ବିନ୍ଦୁ ସଦୃଶ୍ୟ ପଡ଼ିଲା। କିନ୍ତୁ ଶିଷ୍ୟମାନେ ସେହି ସମୟରେ ଶୋଇ ପଡ଼ିଥିଲେ। ଆଉ ଯୀଶୁଙ୍କର ନିଜ ଶିଷ୍ୟ ଜିହୁଦା ବିଶ୍ୱାସଘାତ କଲା, ଯୀଶୁଙ୍କୁ ଚୁମ୍ବନ ଦେଇ ଶତ୍ରୁଙ୍କ ହସ୍ତରେ ଧରେଇ ଦେଲା। ଏହା ଥିଲା ଏକାଧିକ କଷ୍ଟର ପ୍ରଥମ ଘା। ତାପରେ ସୈନ୍ୟମାନେ ଯୀଶୁଙ୍କୁ ଧରିଲେ, ଠେଲିଲେ, ମାରିଲେ, ଗାଳି କଲେ ଓ ଛେପ ପକେଇଲେ। ପୁଣି ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧେଇ ଦେଲେ। ଏହାପରେ ପିଲାତଙ୍କ ଆଦେଶାନୁକ୍ରମ ତାହାଙ୍କୁ ଚାବୁକରେ ପ୍ରହାର କଲେ। ଲୁହା ଓ ହାଡ଼ର ଖଣ୍ଡ ଲଗାଯାଇଥିବା ସେହି ଭୟଙ୍କର ଚାବୁକର ପ୍ରତି ପ୍ରହାରରେ ତାଙ୍କ ଚର୍ମ, ମାଂସ ଓ ସ୍ନାୟୁ ଫାଟିଗଲା। ପିଠି, କାନ୍ଧ ଓ ପାଟି ରକ୍ତରେ ଭିଜିଗଲା। ତଥାପି ତାହାଙ୍କୁ ଭାରି କ୍ରୁଶ ବୋହିବା ପାଇଁ ବାଧ୍ୟ କରାଗଲା। ଶକ୍ତିହୀନ ହୋଇ ସେ ତଳେ ପଡ଼ିଗଲେ। ତଥାପି ଉଠି ସେ ପୁନର୍ବାର ଆଗକୁ ବଢ଼ିଲେ। ଶେଷରେ ହାତ ଓ ଗୋଡ଼ରେ କଣ୍ଟା ବିଦ୍ଧ କରାଗଲା। ପ୍ରତ୍ୟେକ ଶ୍ୱାସରେ ଅସହ୍ୟ ବେଦନା। କିନ୍ତୁ ସବୁଠାରୁ ବଡ଼ କଷ୍ଟ ଥିଲା ପିତାଙ୍କ ସହିତ ସମ୍ପର୍କ ଭାଙ୍ଗିଯିବା। ସେହି କାରଣରୁ ଯୀଶୁ ଚିତ୍କାର କରି କହିଲେ, "ହେ ପିତା, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ?" ଭାଇ ଓ ଭଉଣୀମାନେ, ଯୀଶୁ କେବଳ ଶାରୀରିକ କଷ୍ଟ ଭୋଗ କରିନଥିଲେ, ସେ ଶାରୀରିକ, ମାନସିକ ଓ ଆତ୍ମିକ କଷ୍ଟ ଭୋଗ କରିଥିଲେ। ଏହା ହେଉଛି ପ୍ରେମର ସର୍ବଶ୍ରେଷ୍ଠ ପ୍ରମାଣ। କ୍ରୁଶ କେବଳ ବେଦନାର ପ୍ରତୀକ ନୁହେଁ, ଏହା ଅସୀମ ପ୍ରେମର ପ୍ରମାଣ। ସେ ଆମ୍ଭମାନଙ୍କ ପାଇଁ ଏହି ସମସ୍ତ ଭୋଗ କଲେ ଓ ସହ୍ୟ କଲେ, ଯେପରି ଆମ୍ଭେମାନେ ଅନନ୍ତ ଜୀବନକୁ ପାଇବା, ଯେପରି ଆମ୍ଭେମାନେ ସଦାକାଳ ପର୍ଯ୍ୟନ୍ତ ତାହାଙ୍କ ସହିତ ରହିବା।